ଶ୍ରୁତି ସାହିତ୍ୟର ଆଉ ଏକ ନୂଆ ଅଧ୍ୟାୟ। ଆସନ୍ତୁ ଶୁଣିବା କବିତାଟି। ଯଦି କେବେ ଦେଖା ହୁଏ କହିବି ତୁମକୁ, ଯଦି କେବେ ଦେଖା ହୁଏ କହିବି ତୁମକୁ, ଫଗୁଣ ବି ଅନେଇଥାଏ ମଳୟକୁ। ଯଦି କେବେ ଦେଖା ହୁଏ କହିବି ତୁମକୁ, ଏଠି ବୟସ ବି ଇସାରା ଦେଲାଣି, ଯେମିତି ଭଅଁର ଫୁଲରେ ବସି ମଜା ନେଲାଣି। ଯଦି କେବେ ଦେଖା ହୁଏ କହିବି ତୁମକୁ, ଗୋଟିଏ ଡାଳରେ ଶୁଆ ଆଉ ସାରି ଚୁମନ ଦେଉଥାନ୍ତି ଯେପରି। ଯଦି କେବେ ଦେଖା ହୁଏ କହିବି ତୁମକୁ, ଯଦି କେବେ ଦେଖା ହୁଏ କହିବି ତୁମକୁ, ଝିପି ଝିପି ବର୍ଷା ପାହାଡ଼ରୁ ବୋହି ଆସି ସମୁଦ୍ରରେ ମିଶନ୍ତି ଯେପରି। ଯଦି କେବେ ଦେଖା ହୁଏ କହିବି ତୁମକୁ, ଆସ ମିଶିଯିବା ସାଥୀ ହୋଇ, ତୋ ପାଖେ କଥା ଯାଇଛି ଅଟକି। ଯଦି କେବେ ଦେଖା ହୁଏ କହିବି ତୁମକୁ, କିଛି କଥା ରହିଥିଲା ବାକି, ଭାବୁ ଭାବୁ ସମୟ ଗଲା ତ ହଜି। ଯଦି କେବେ ଦେଖା ହୁଏ କହିବି ତୁମକୁ, ଅଧା ଫୁଟା ଗୋଲାପର କଥା ମନେ ପକେଇବ ସେଦିନର କଥା। ଅଧା ଫୁଟା ଗୋଲାପର କଥା ମନେ ପକେଇବ ସେଦିନର କଥା। ଯଦି କେବେ ଦେଖା ହୁଏ କହିବି ତୁମକୁ, ସ୍ୱପ୍ନ ହୋଇ ଆସ ଯେବେ ରାତି ପାହାନ୍ତାରେ, ସ୍ୱପ୍ନ ହୋଇ ଆସ ଯେବେ ରାତି ପାହାନ୍ତାରେ। ଯଦି କେବେ ଦେଖା ହୁଏ କହିବି ତୁମକୁ, ଯଦି କେବେ ଦେଖା ହୁଏ କହିବି ତୁମକୁ।